ଆଜିର କାହାଣୀ ହେଉଛି ମାଙ୍କଡ଼ ଓ କୁମ୍ଭୀର। ନଈ କୂଳରେ ଜାମୁ ଗଛଟିଏ ଥାଏ। ଜାମୁ ଗଛରେ ମାଙ୍କଡ଼ଟିଏ ରହେ। ପ୍ରତିଦିନ ମିଠା ମିଠା ଜାମୁକୋଳି ଖାଏ। ପାଣିରେ କୁମ୍ଭୀରଟିଏ ରହୁଥାଏ। ସେ ପ୍ରତିଦିନ କୂଳକୁ ଆସେ। ମାଙ୍କଡ଼ ତାକୁ ଜାମୁକୋଳି ଖାଇବାକୁ ଦିଏ। ଦୁଇଜଣ ମିତ ହୋଇଥାନ୍ତି। ଦିନେ କୁମ୍ଭୀର ତା ସ୍ତ୍ରୀ ପାଇଁ ଜାମୁକୋଳି ନେଇକି ଗଲା। କୁମ୍ଭୀରର ସ୍ତ୍ରୀ କୋଳି ଖାଇଲା। କୁମ୍ଭୀରର ସ୍ତ୍ରୀ କହିଲା, ମାଙ୍କଡ଼ ସବୁଦିନ ମିଠା କୋଳି ଖାଉଛି। ତା କଲିଜା ବହୁତ ମିଠା ହୋଇଥିବ। ଆଜି ତାକୁ ଡାକି ଆଣିବ, ମୁଁ ତା କଲିଜା ଖାଇବି। କୁମ୍ଭୀର ବିଚାରା କରିବ କ'ଣ? ଜାମୁକୋଳି ଗଛ ପାଖକୁ ଗଲା, ମୁହଁ ଶୁଖାଇ ବସିଲା। ମାଙ୍କଡ଼ କୁମ୍ଭୀରକୁ ପଚାରିଲା, କ'ଣ ହୋଇଛି କି ମିତ? କୁମ୍ଭୀର କହିଲା, ତୁମ ମିତଣୀ ତୁମକୁ ଘରକୁ ଡାକିଛନ୍ତି। ମୁଁ ତୁମକୁ ପିଠିରେ ବସାଇ ଆମ ଘରକୁ ନେଇଯିବି। ମାଙ୍କଡ଼ ଖୁସିରେ କୁମ୍ଭୀର ପିଠିରେ ବସିଲା। ଦୁହେଁ ଯାକ ଗଲେ। ମଝି ନଈରେ କୁମ୍ଭୀର କହିଲା, ଜାଣିଛ ମିତ, ମୋ ସ୍ତ୍ରୀ ତୁମ କଲିଜା ଖାଇବ, ସେଇଥିପାଇଁ ତୁମକୁ ନେଉଛି। ମାଙ୍କଡ଼ ଡରିଗଲା। ସେ ଟିକିଏ ଭାବି କୁମ୍ଭୀରକୁ କହିଲା, ମିତ, ଏ କଥା ଆଗରୁ କହିଥିଲ ନାହିଁ। ମୁଁ ତ ମୋ କଲିଜାକୁ ଗଛ କୋରଡ଼ରେ ଛାଡ଼ି ରଖିଛି। ଚାଲ ଚାଲ ତାକୁ ଆଣିବା। ମାଙ୍କଡ଼ କଥା ମାନି କୁମ୍ଭୀର ଫେରିଲା। ନଈ କୂଳରେ ମାଙ୍କଡ଼ କୁମ୍ଭୀର ପିଠିରୁ ଡେଇଁ ପଡ଼ିଲା। ଜାମୁ ଗଛ ଉପରକୁ ଚଢ଼ିଗଲା। କୁମ୍ଭୀରକୁ ହସି କହିଲା, ଆରେ ବୋକା କୁମ୍ଭୀର, ଜଲ୍ଦି ଏଠୁ ପଳା। କାହାର କ'ଣ ଦେହ ବାହାରେ କଲିଜା ଥାଏ? ମୂର୍ଖ କୁମ୍ଭୀର ମନ ଦୁଃଖରେ ସେଠୁ ଚାଲିଗଲା। କାହାଣୀଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।